ଆସନ୍ତୁ ଟିକେ କଳ୍ପନା କରିବା ଏମିତି ଏକ ପ୍ରାଚୀନ ସଭ୍ୟତା ବିଷୟରେ ଯେଉଁଠି ହଜାର ହଜାର ବର୍ଷ ତଳେ ଲୋକମାନେ ଫ୍ଲଶ୍ ଟଏଲେଟ୍ ବ୍ୟବହାର କରୁଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ନୁହେଁ କି? କିନ୍ତୁ ଏହା କୌଣସି କାଳ୍ପନିକ କାହାଣୀ ନୁହେଁ, ଏହା ହେଉଛି ଆମ ସିନ୍ଧୁ ଉପତ୍ୟକା ସଭ୍ୟତାର ସତ୍ୟ। ତେବେ ଚାଲନ୍ତୁ ଆଜି ଆମେ ସେରି ଆଶ୍ଚର୍ଯ୍ୟଜନକ ସଭ୍ୟତାର ଗୋଟି ଗୋଟି ରହସ୍ୟ ଖୋଲିବା, ଯାହା ନିଜ ସମୟଠାରୁ ବହୁତ ବହୁତ ଆଗରେ ଥିଲା। ଚାଲନ୍ତୁ ସିଧା ଟାଇମ୍ ଟ୍ରାଭେଲ୍ କରି ପହଞ୍ଚିଯିବା ଖ୍ରୀଷ୍ଟପୂର୍ବ 2600ରେ। ଆମେ ଦେଖୁଛେ ମେସୋପୋଟାମିଆର ଜଣେ ବଣିକ, ନା ତାଙ୍କର ଏନଲିଲ୍। ସେ ସିନ୍ଧୁ ଉପତ୍ୟକାର ଗୋଟେ ସହରରେ ପାଦ ଦେଇଛନ୍ତି, ଆଉ ତାଙ୍କ ଆଖି ପୁରା ଖୋଲା ରହିଯାଇଛି, କାରଣ ତାଙ୍କ ନିଜ ସହରର ସେହି ବଙ୍କାଟଙ୍କା, ମଇଳାଗଳି ଆଉ ଏଠି ସବୁ ରାସ୍ତା ଏକଦମ ସିଧା, ପୁରା ଗ୍ରିଡ୍ ପରି। ତାଙ୍କୁ ଲାଗୁଛି ସତେ ଯେମିତି କିଏ ଗୋଟେ ବିରାଟ ଇଟାର ଜାଲି ଭିତରେ ତାଙ୍କୁ ଛାଡ଼ି ଦେଇଛି। ଆଉ ଏତିକିବେଳେ ଜଣେ ସ୍ଥାନୀୟ ବାସିନ୍ଦା ଆଦିତ୍ୟ ଯେଉଁ ଜବାବ ଦେଲେ, ସେଥିରୁ ସବୁ କିଛି ସ୍ପଷ୍ଟ ହୋଇଗଲା। ସେ କହିଲେ ଯେ ଏମିତି କିଛି ଭୁଲରେ ହୋଇଯାଇନି, ଏହା ହେଉଛି ଏକ ସୁଚିନ୍ତିତ ସହରୀ ଯୋଜନା ବା ଅର୍ବାନ୍ ପ୍ଲାନିଂ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସେହି ସମୟରେ ଏମିତି ଏକ ଚିନ୍ତାଧାରା, ଏହା ପ୍ରାୟ ଅକଳ୍ପନୀୟ ଥିଲା। କିନ୍ତୁ କାହାଣୀ ଏତିକିରେ ସରିନି। ଏବେ ଆସିଲା ସେଇ ମୁହୂର୍ତ୍ତ ଯାହା ଏନଲିଲ୍କୁ ପୁରା ସ୍ତବ୍ଧ କରିଦେଲା। ସେ ଗୋଟେ ଘର ଭିତରେ ଚଟାଣରେ ଥିବା ଏକ ଗାତକୁ ଦେଖାଇ ପଚାରିଲେ, ଆରେ ଏଟା କ'ଣ? ଆଉ ଆଦିତ୍ୟଙ୍କ ଉତ୍ତର ତାଙ୍କୁ ଚକିତ କରିଦେଲା, କାରଣ ତାହା ଥିଲା ଗୋଟେ ଫ୍ଲଶିଂ ଟଏଲେଟ୍। ହଁ, ଠିକ୍ ଶୁଣିଲେ, ଆଜିଠାରୁ ପ୍ରାୟ 4500 ବର୍ଷ ପୂର୍ବରୁ ଏକ ସୁବିକଶିତ ପ୍ଲମ୍ବିଂ ସିଷ୍ଟମ ସହିତ। ଇନଲିଙ୍କର ଏହି ପ୍ରଶ୍ନରୁ ହିଁ ସେ ସମୟର ପରିସ୍ଥିତି କ'ଣ ଥିଲା ତାହା ସ୍ପଷ୍ଟ ହୋଇଯାଏ। ତାଙ୍କ ପ୍ରଶ୍ନରୁ ଲାଗୁଛି, ଯେତେବେଳେ ବାକି ଦୁନିଆ ପାଇଁ ସ୍ୱଚ୍ଛତାର ଅର୍ଥ ଥିଲା ଝରକା ବାହାରକୁ ଆବର୍ଜନା ଫିଙ୍ଗିଦେବା ଆଉ ଜୋରରେ ପାଟି କରିବା, ସେତେବେଳେ ସିନ୍ଧୁ ଉପତ୍ୟକାର ଲୋକମାନେ ଏକ ସମ୍ପୂର୍ଣ୍ଣ ଭୂତଳ ନର୍ଦ୍ଦମା ପ୍ରଣାଳୀ ତିଆରି କରିସାରିଥିଲେ। କେତେ ବଡ଼ ପାର୍ଥକ୍ୟ ଭାବନ୍ତୁ ତ! ତେବେ ପ୍ରଶ୍ନ ଉଠୁଛି, ଏହି ସହରଗୁଡ଼ିକ ପ୍ରକୃତରେ କେତେ ଆଧୁନିକ ଥିଲେ? ଗୋଟେ ଫ୍ଲାଶ୍ ଟଏଲେଟ୍ ତ କେବଳ ଆରମ୍ଭ ମାତ୍ର ଥିଲା। ଚାଲନ୍ତୁ ଟିକେ ଭିତରକୁ ଯାଇ ସେମାନଙ୍କର ସହରୀ ଡିଜାଇନ୍କୁ ଆହୁରି ଭଲ ଭାବରେ ଦେଖିବା। ଏହି ତୁଳନାକୁ ଟିକେ ଦେଖନ୍ତୁ। ଗୋଟେ ପଟେ ଅଛି ମହେଞ୍ଜୋଦାରୋ, ଯେଉଁଠି ସବୁ ରାସ୍ତା ଏକଦମ ସିଧା, ପୁରା ଗ୍ରିଡ୍ ଡିଜାଇନ୍, ଆଉ ପ୍ରତ୍ୟେକ ଘରେ ପ୍ଲମ୍ବିଂ ସିଷ୍ଟମ। ଆଉ ଅନ୍ୟପଟେ ସେହି ସମୟର ବାକି ସହରଗୁଡ଼ିକ, ଯେଉଁଠି କେବଳ ବଙ୍କାଟଙ୍କା ଗଳି ଆଉ କୌଣସି ଯୋଜନାର ନାମଗନ୍ଧ ନାହିଁ। ଏହା ସତରେ ଦିନ ଆଉ ରାତି ଭଳି ପାର୍ଥକ୍ୟ। ହଁ, ଏ କଥାଟି ଶୁଣିବାକୁ ଟିକେ ମଜାଳିଆ ଲାଗିପାରେ, କିନ୍ତୁ ଏହା ପଛରେ ଗୋଟେ ବହୁତ ବଡ଼ ସତ୍ୟ ଲୁଚି ରହିଛି। ଆଉ ସେଇଟା ହେଉଛି ସେମାନଙ୍କର ପ୍ରାଥମିକତା। ପ୍ରତ୍ନତତ୍ତ୍ୱବିଦ୍ମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ସହରରେ ବଡ଼ ବଡ଼ ପ୍ରତିରକ୍ଷା ପାଚେରୀ କିମ୍ବା ସୈନ୍ୟବାହିନୀର କୌଣସି ଖାସ୍ ପ୍ରମାଣ ମିଳିନି। ଏଥିର ସ୍ପଷ୍ଟ ଜଣାପଡ଼େ ଯେ ସେମାନେ ବୋଧହୁଏ ଯୁଦ୍ଧ ଅପେକ୍ଷା ନାଗରିକ ସୁବିଧା ଆଉ ସ୍ୱଚ୍ଛତା ଉପରେ ବେଶି ଗୁରୁତ୍ୱ ଦେଉଥିଲେ। ତେବେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, କିଏ ଥିଲେ ଏଇ ଲୋକମାନେ, ଯେଉଁମାନେ ଏତେ ଅଦ୍ଭୁତ ସହର ତିଆରି କରିଥିଲେ? ଆଉ ସେମାନଙ୍କର ଏହି ସୁସଙ୍ଗଠିତ ଦୁନିଆ ପ୍ରକୃତରେ କେତେ ଦୂର ପର୍ଯ୍ୟନ୍ତ ବ୍ୟାପିଥିଲା? ଏହି ସଭ୍ୟତାର କାହାଣୀ ଆରମ୍ଭ ହୁଏ ଖ୍ରୀଷ୍ଟପୂର୍ବ 2600 ଆଖପାଖରୁ। ଧୀରେ ଧୀରେ ଶହ ଶହ ବର୍ଷ ଧରି ଏହା ବିକଶିତ ହେଲା। ଆଉ ଏକ ସମୟ ଆସିଲା ଯେତେବେଳେ ମହେଞ୍ଜୋଦାରୋ ଏବଂ ହରପ୍ପା ଭଳି ସହର ନିଜର ଶୀର୍ଷରେ ପହଞ୍ଚିଥିଲା। ଏମାନେ ପାଖାପାଖି 1000 ବର୍ଷରୁ ଅଧିକ ସମୟ ଧରି ରାଜ କଲେ। କିନ୍ତୁ ଖ୍ରୀଷ୍ଟପୂର୍ବ 1300 ବେଳକୁ କିଛି ଗୋଟେ ଭୁଲ ହେବାକୁ ଲାଗିଲା, ଆଉ ଏହି ମହାନ ସଭ୍ୟତାର ପତନ ଆରମ୍ଭ ହୋଇଗଲା। ଆଉ ଗୋଟେ କଥା ବୁଝିବା ବହୁତ ଜରୁରୀ। ସିନ୍ଧୁ ଉପତ୍ୟକା ସଭ୍ୟତା ସେତେବେଳେ ଦୁନିଆରେ ଏକା ନଥିଲା। ତାର ପଡ଼ୋଶୀ ଥିଲେ ମିଶରର ପିରାମିଡ୍ ତିଆରି କରୁଥିବା ଲୋକମାନେ ଆଉ ମେସୋପୋଟାମିଆର ସଭ୍ୟତା। ଏମାନେ ସମସ୍ତେ ଥିଲେ ସେହି ସମୟର ପ୍ରାଚୀନ ବିଶ୍ୱର ସୁପରପାୱାର। ସାଧାରଣତଃ ଯେତେବେଳେ ପ୍ରାଚୀନ ସଭ୍ୟତାର କଥା ପଡ଼େ, ଆମ ମନକୁ ମିଶ୍ର କିମ୍ବା ମେସୋପୋଟାମିଆ କଥା ଆସେ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସତ କଥା ହେଉଛି, ସିନ୍ଧୁ ଉପତ୍ୟକା ସଭ୍ୟତା ଏହି ଦୁଇଟିଯାକ ସଭ୍ୟତାକୁ ମିଶାଇ ଦେଲେ ବି ତାଠାରୁ ବଡ଼ ଥିଲା। ଏହାର ସାମ୍ରାଜ୍ୟ ଆଜିର ପାକିସ୍ତାନ, ଆଫଗାନିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହା ଥିଲା ସେ ସମୟର ସବୁଠାରୁ ବିଶାଳ ସଭ୍ୟତା। ତେବେ ଏତେ ବଡ଼ ସଫଳତା ପଛର ରହସ୍ୟ କ'ଣ ଥିଲା? ଏହାର ମୂଳଦୁଆ କ'ଣ ଥିଲା? ଦେଖନ୍ତୁ, ପ୍ରଥମତଃ ଥିଲା ଉର୍ବର ସିନ୍ଧୁ ନଦୀ, ଯାହା ପାଇଁ ପ୍ରଚୁର ପରିମାଣରେ ଚାଷବାସ ସମ୍ଭବ ହେଉଥିଲା। ତା ସହିତ ସେମାନେ ବହୁତ ବଡ଼ ସ୍ତରରେ ପୋଡ଼ା ଇଟା ତିଆରି କରୁଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରା ସଭ୍ୟତାରେ ଗୋଟିଏ ପ୍ରକାରର ଓଜନ ଏବଂ ମାପର ବ୍ୟବହାର, ଯାହା ସେମାନଙ୍କ ସଂଗଠନକୁ ବହୁତ ମଜବୁତ କରିଥିଲା। ଆଚ୍ଛା,
ଏତେ ବଡ଼ ଆଉ ସୁସଂଗଠିତ ସଭ୍ୟତାକୁ ଚଳାଇବା ପାଇଁ ଅର୍ଥ ବି ତ ଦରକାର। ତେବେ ଏମାନଙ୍କର ଅର୍ଥନୀତି କେମିତି ଚାଲୁଥିଲା? କେମିତି ସେମାନେ ସେହି ଯୁଗର ଏକ ପ୍ରମୁଖ ବାଣିଜ୍ୟ କେନ୍ଦ୍ର ପାଲଟିଗଲେ? ଦେଖନ୍ତୁ, ସେମାନଙ୍କର ଅର୍ଥନୀତି କେବଳ ଚାଷବାସରେ ସୀମିତ ନଥିଲା। ସେମାନେ ପଶୁପାଳନ କରୁଥିଲେ, ତମ୍ବା, କାଂସ୍ୟ ଭଳି ଧାତୁରୁ ଅସ୍ତ୍ରଶସ୍ତ୍ର ଆଉ ଉପକରଣ ତିଆରି କରୁଥିଲେ। ଆଉ ହଁ, ସୁନା ରୂପାର ସୁନ୍ଦର ସୁନ୍ଦର ଅଳଙ୍କାରର ବି ବହୁତ ଶୌକିନ ଥିଲେ। କିନ୍ତୁ ସବୁଠାରୁ ବଡ଼ କଥା, ସେମାନେ ଥିଲେ ଆନ୍ତର୍ଜାତୀୟ ବ୍ୟବସାୟୀ। ମେସୋପୋଟାମିଆ ଭଳି ଦୂର ଦେଶ ସହିତ ସମୁଦ୍ର ପଥରେ ସେମାନଙ୍କର ବାଣିଜ୍ୟ ଚାଲୁଥିଲା। ଆଉ ସେମାନଙ୍କ ବାଣିଜ୍ୟର ସବୁଠାରୁ ବଡ଼ ପ୍ରମାଣ ହେଉଛି ଏହି ମୋହରଗୁଡ଼ିକ। ଏଇ ଛୋଟ ଛୋଟ ପଥର କିମ୍ବା ମାଟିର ମୋହରରେ ବିଭିନ୍ନ ପଶୁଙ୍କ ଚିତ୍ର ସହିତ କିଛି ଲେଖା ବି ଖୋଦା ହୋଇଥାଏ। ବିଶେଷଜ୍ଞମାନେ ଭାବୁଥିନ୍ତି ଏହାକୁ ବୋଧହୁଏ ଆଜିର ଦିନର ବ୍ରାଣ୍ଡ ଲୋଗୋ କିମ୍ବା କମ୍ପାନୀ ଷ୍ଟାମ୍ପ ଭଳି ବ୍ୟବହାର କରାଯାଉଥିଲା, ନିଜ ମାଲିକାନା ଜାହିର କରିବା ପାଇଁ। କିନ୍ତୁ ଏହି ମୋହରଗୁଡ଼ିକ କେବଳ ବ୍ୟବସାୟର ଚିହ୍ନ ନଥିଲା। ଏହା ଉପରେ ଖୋଦା ହୋଇଥିବା ସେହି ଅଜବ ସଙ୍କେତଗୁଡ଼ିକ, ସେଗୁଡ଼ିକ ହିଁ ଆମକୁ ଏହି ସଭ୍ୟତାର ସବୁଠାରୁ ବଡ଼ ଆଉ ଆଜି ପର୍ଯ୍ୟନ୍ତ ଅସମାହିତ ରହସ୍ୟ ପାଖକୁ ନେଇଯାଏ। ଭାବନ୍ତୁ ତ, ଆମ ପାଖରେ ସେମାନଙ୍କ ଲେଖାର ହଜାର ହଜାର ନମୁନା ଅଛି, ମୋହର ଉପରେ, ମାଟିପାତ୍ର ଉପରେ, ସବୁଠି। କିନ୍ତୁ ଏତେ ସବୁ ପ୍ରମାଣ ଥାଇ ବି ଆଜି ପର୍ଯ୍ୟନ୍ତ କେହି ବି ଏହାର ଗୋଟିଏ ବି ଅକ୍ଷର ବୁଝିପାରିନାହାନ୍ତି କି ପଢ଼ିପାରିନାହାନ୍ତି। ଏହା ହିଁ ସିନ୍ଧୁ ଉପତ୍ୟକାର ସବୁଠାରୁ ବଡ଼ ଏବଂ ସବୁଠାରୁ ନିରାଶାଜନକ ରହସ୍ୟ। ଏହି ଲିପିକୁ କୁହାଯାଏ ସିନ୍ଧୁ ଲିପି। ଆଉ ଏହାକୁ ପଢ଼ି ନ ପାରିବାର ସବୁଠାରୁ ବଡ଼ କାରଣ ହେଲା, ଆମକୁ ଆଜି ପର୍ଯ୍ୟନ୍ତ ରୋଜେଟା ଷ୍ଟୋନ୍ ଭଳି କିଛି ମିଳିନି। ରୋଜେଟା ଷ୍ଟୋନ୍ ହେଉଛି ସେହି ପଥର ଯେଉଁଥିରେ ଗୋଟିଏ କଥା 3ଟି ଭାଷାରେ ଲେଖାଥିଲା, ଯାହାଦ୍ୱାରା ମିଶରର ଲିପିକୁ ବୁଝିହେଲା। ଆମକୁ ସେମିତି କୌଣସି ସୂତ୍ର ମିଳିନି ଯାହା ଏହି ଅଜଣା ଲିପିକୁ କୌଣସି ଜଣାଶୁଣା ଭାଷା ସହିତ ଯୋଡ଼ିପାରିବ। ସେଥିପାଇଁ ଆମେ କେବଳ କଳ୍ପନା ହିଁ କରିପାରିବା କ'ଣ ଲେଖାଥିବ ସେଥିରେ। ହୁଏତ ସେମାନେ ନିଜର ମହାନ ଇତିହାସ, ମହାକାବ୍ୟ ଆଉ ବଡ଼ ବଡ଼ ଆଇନ କାନୁନ ବିଷୟରେ ଲେଖୁଥିଲେ। କିମ୍ବା ହୋଇପାରେ ସେଥିରେ କେବଳ ଲେଖାଥିଲା, ଏଇଟା ଷ୍ଟିଭ୍ର ଜିନିଷ, ଏହାକୁ କେହି ଛୁଇଁବନି। ସତ କ'ଣ, ତାହା ବୋଧହୁଏ ସବୁଦିନ ପାଇଁ ଏକ ରହସ୍ୟ ହୋଇ ରହିଯିବ। ଆଉ ଏବେ ଆସନ୍ତୁ ଏହି କାହାଣୀର ଶେଷ ଅଧ୍ୟାୟକୁ। ଏତେ ମହାନ, ଏତେ ଉନ୍ନତ ସଭ୍ୟତା ଶେଷରେ କେମିତି ଇତିହାସର ପୃଷ୍ଠାରୁ ପୂରାପୂରି ଲିଭିଗଲା? ବିଶେଷଜ୍ଞମାନଙ୍କ ମତରେ ଏହାର ପତନ ପଛରେ କୌଣସି ବଡ଼ ଯୁଦ୍ଧ କିମ୍ବା ଆକ୍ରମଣ ନଥିଲା। ଏହାର କାରଣ ଥିଲା ପ୍ରକୃତି। ମୁଖ୍ୟ ଥିଓରି କହୁଛି ଯେ ସମୟକ୍ରମେ ଜଳବାୟୁ ପରିବର୍ତ୍ତନ ହେଲା। ଯେଉଁ ନଦୀଗୁଡ଼ିକ ସେମାନଙ୍କ ଜୀବନର ମୂଳ ଆଧାର ଥିଲା, ସେଗୁଡ଼ିକ ନିଜର ରାସ୍ତା ବଦଳାଇ ଦେଲେ କିମ୍ବା ଶୁଖିଗଲେ। ଆଉ ଯେତେବେଳେ ନଦୀ ନାହିଁ, ଚାଷ ନାହିଁ। ଫଳରେ କୃଷି ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା ଆଉ ଲୋକମାନେ ବାଧ୍ୟ ହୋଇ ନିଜର ସୁନ୍ଦର ସହର ଛାଡ଼ି ଅନ୍ୟ ଆଡ଼େ ଚାଲିଗଲେ। ଆଉ ଏହିଠାରେ ହିଁ ଆମ ପାଇଁ ସବୁଠାରୁ ବଡ଼ ଶିକ୍ଷା ଲୁଚି ରହିଛି। ସିନ୍ଧୁ ଉପତ୍ୟକାର କାହାଣୀ ଆମକୁ ମନେ ପକାଇ ଦିଏ ଯେ ଆମେ ହୁଏତ ଦୁନିଆର ସବୁଠାରୁ ବଡ଼ ନର୍ଦ୍ଦମା ବ୍ୟବସ୍ଥା ତିଆରି କରିପାରିବା, କିନ୍ତୁ ଶେଷରେ ଆମେ ସମସ୍ତେ ପ୍ରକୃତିର ଶକ୍ତି ଉପରେ ହିଁ ନିର୍ଭରଶୀଳ। ଆଉ ଯେତେବେଳେ ପ୍ରକୃତି ନିଜର ମୁଡ୍ ବଦଳାଏ, ସେତେବେଳେ ବଡ଼ ବଡ଼ ସାମ୍ରାଜ୍ୟ ବି ଧୂଳିରେ ମିଶିଯାଏ। ଏହି କାହାଣୀ ହଜାର ହଜାର ବର୍ଷ ଧରି ମାଟି ତଳେ ଲୁଚି ରହିଥିଲା, କିନ୍ତୁ ଏହାର ଶିକ୍ଷା ଆଜି ବି ପ୍ରାସଙ୍ଗିକ। ତେବେ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସ୍ମାର୍ଟ ରୁହନ୍ତୁ, ସବୁବେଳେ ଯୋଜନାବଦ୍ଧ ରୁହନ୍ତୁ ଏବଂ ହଁ, ଭଗବାନଙ୍କ ଦୟାରୁ ଶୌଚାଳୟ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ।